ହାଲୋ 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 ଇଏ ଆମ ମୋହନ ମାଝୀ ସାର୍ ପରା ସାର୍ କ'ଣ ଏମିତି ଦୌଡ଼ୁଛନ୍ତି ସାର୍ କ'ଣ ବସଷ୍ଟାଣ୍ଡରୁ ବସ୍ ଫେଲ୍ ହେଇଗଲା ଏଇଟା ସାର୍ କିଛି ଜାଣିନାହାନ୍ତି ଭାରି ମୂର୍ଖ ଲୋକଟେ ହଁ ସତରେ କିଏ ମୁଖ୍ୟମନ୍ତ୍ରୀ ବନେଇଲା କେଜାଣି ଆପଣଙ୍କୁ କ'ଣ ଲାଗୁଛି ମୁଁ ଏମିତି କହୁଛି এই ସାର୍ଙ୍କର ମୋହନ ମାଝୀ ସାର୍ଙ୍କର ଆମ ଓଡ଼ିଶାର ସିଏମ୍ ମୋହନ ମାଝୀ ସାର୍ଙ୍କର ଭିଡ଼ିଓଟି ଯେଉଁ ଆଇଡ଼ିରେ ଯେଉଁ ସବୁ ଆଇଡ଼ିରେ ପଡ଼ିଛି କିଛି ଭାଇମାନେ ଆଉ ଭଉଣୀମାନେ ଆସିକି ଏଇଭଳିଆ କଥା ଲେଖୁଛନ୍ତି ଯେ ଇଏ ଗୋଟେ ମୂର୍ଖ ଗବଗାଣ୍ଡୁ ଏଇଭଳିଆ କହୁଛନ୍ତି କିନ୍ତୁ ଆପଣଙ୍କୁ ମୁଁ ଏଇଠି ଛୋଟିଆ କଥାରେ ମନେ ପକାଉଛି ଶୁଣନ୍ତୁ ଦେଖନ୍ତୁ ମୁଁ କୌଣସି ଦଳକୁ ସପୋର୍ଟ କରେନି ମୁଁ କାହା ବିଷୟରେ କୁହେନି ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କୁହେ ଯଦି ଆପଣଙ୍କୁ ଖରାପ ଲାଗୁଛି ସେଥିପାଇଁ ମୋ ସରି କିନ୍ତୁ ଏଇଭଳିଆ ଆମର ଥିଲେ ନବୀନ ସାର୍ ସିଏ ପାଦରେ ଏମିତି ଦୌଡ଼ି ପାରୁନଥିଲେ କି ଠିକ୍ସେ କହି ମଧ୍ୟ ପାରୁନଥିଲେ ଓଡ଼ିଆ ମଧ୍ୟ କହୁନଥିଲେ ନୁହଁ କହୁଥିଲେ ଆପଣମାନେ ଖୁସି ତ କ'ଣ ଆଉ ତେଲୁଗୁ କହୁଥିଲେ ସେମିତି ଓଡ଼ିଆ କହୁଥିଲେ କିନ୍ତୁ ଏସବୁ ଜିନିଷ କହୁନଥିଲେ ଓଡ଼ିଆ କହୁନଥିଲେ ବୋଲି ଆମର କେତେ ଦୁଃଖ ଥିଲା କେତେ କଥା ଆମେ କହୁଥିଲେ କିନ୍ତୁ ଆଜି ଯେତେବେଳେ ଓଡ଼ିଶାର ଓଡ଼ିଆ ପୁଅଟେ ଯଦି ଏସବୁ ଜିନିଷ କରୁଛନ୍ତି ତ ଆଜ୍ଞା ଆମକୁ କହିବା ପାଇଁ ମଧ୍ୟ ସୁବିଧା ହେଇଯାଇଛି ନା ଦୁଃଖ ଲାଗୁନି ଆପଣଙ୍କୁ ଖରାପ ଲାଗୁନି ଆପଣ ଦୁଃଖ ତ ଛାଡ଼ନ୍ତୁ ଦୂରର କଥା ଖରାପ ତ ଲାଗିବା କଥା ଆଟଲିଷ୍ଟ ଏଇଠି ଉପରେ ଯେଉଁ ଫଟୋଟି ଆପଣଙ୍କୁ ମୁଁ ଦେଖାଉଛି କିଛି ଘରେ ସ୍ତ୍ରୀ ଲୋକମାନଙ୍କୁ କିଛି ଯୋଜନା କରିକି ଟଙ୍କା ଦେଇକି ସେମାନଙ୍କୁ ନିଜ ସ୍ୱାବଲମ୍ବୀ ବନାଉଛନ୍ତି କେତେ ସୁନ୍ଦର କଥା କରୁଛନ୍ତି ଆଗକୁ ଆହୁରି କରିବେ ବର୍ଷକ ପୁରିନି ସରକାର ହେବାର ଆମେ ତାଙ୍କୁ ଏତେ କଥା କହୁଛେ 24 ବର୍ଷ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍ ଥିଲେ ଆମେ ଜାଣିଛେ ଯେ ନବୀନ ପଟ୍ଟନାୟକ ସାର୍ ଭଲ ଲୋକ ଥିଲେ କିନ୍ତୁ ତାଙ୍କ ପାଖରେ ଥିବା ଲୋକ ଚୋର ଚୁତିଆ କ'ଣ କହିବି ତାଙ୍କ ବିଷୟରେ ଅଲଗା କଥା ମୁଁ ତ କାହାକୁ ସେମିତି କୁହେନି ଏଇ ରାଜନୀତିଆ ଲୋକଙ୍କୁ କାହିଁକିନା ମୁଁ ତାଙ୍କ ବିଷୟରେ କିଛି ଜାଣେନି ମୁଁ ବେଶୀ କଥା କହିବା କିଛି ମୋର ଆବଶ୍ୟକ ନାହିଁ ବାକି ରହିଲା ଯେତିକି ମୁଁ ଦେଖୁଛି ତ ସେତିକି ମୁଁ କହୁଛି ଯେ ଏବେ ମୋହନ ମାଝୀ ସାର୍ ଦୌଡ଼ୁଛନ୍ତି ବୋଲି ଆମେ ତାଙ୍କୁ ଗାଉଁଳି ମୂର୍ଖ କେତେ କ'ଣ କହୁଛେ ଜଣେ ଜଣେ ଭାଇ ତ ମୋତେ କହୁଛନ୍ତି ତୁମେ ଜାଣିଛ ଏ ଯେଉଁ ମୋହନ ମାଝୀ ନୁହଁ ତାଙ୍କୁ ଖାଲି କହିବ ଯେ ଆମ ଘରେ ଆଜି ଛେନାପୋଡ଼ ହେଇଛି କାଜୁ ଫାଜୁ ପଡ଼ିଛି ବଢ଼ିଆ ହେଇଛି ବିଶ୍ୱାସ କରି ସେ ପୋଲିସ ସବୁ ସେପଟେ ଥିବେ ସିଏ ଲୁଚିକି ବାରିପଟ ଆଡ଼ୁ ପଳେଇ ଆସିବେ ଖାଇବା ପାଇଁ ମାନେ କେଉଁ ଭଳିଆ ଛୋଟ ଚିନ୍ତାଧାରା ଲୋକଙ୍କ ପାଖରୁ ଆମେ ଶୁଣୁଛେ ତଥାପି ଛାଡ଼ନ୍ତୁ ସେ ଭାଇଙ୍କର କହିବା ହେଉଛି କର୍ତ୍ତବ୍ୟ ଆଉ ରହିଲେ ଓଡ଼ିଶାର ସିଏମ୍ ଯିଏ ଏତେ ଲୋକଙ୍କର ହୃଦୟର ପ୍ରାଣ ସେ ମଧ୍ୟ ଟିକେ ଶୁଣିବା ତାଙ୍କର ହକ୍ ଅଛି ଶୁଣୁଛନ୍ତି ଯଦି ମୋ ଭିଡ଼ିଓଟି କିଛି ଖରାପ ଲାଗୁଥିବ ସରି କିନ୍ତୁ ଏ ଜିନିଷଟା ମୁଁ ଦେଖିକି ମୋତେ ଟିକେ ଖରାପ ଲାଗିଲା ବାଏ ଜୟ ଜଗନ୍ନାଥ।